ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ 2024 ମସିହା ରବିବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଗୁରୁବାଦିତ୍ୟ ଯୋଗ ପ୍ରଭାବରୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟରୁ ସମ୍ମାନିତ ହେବେ। ବନ୍ଧୁ ପରିଜନଙ୍କ ସହ ଆଲୋଚନାରେ ସମୟ ଅତିବାହିତ କରିପାରନ୍ତି। ଉପସ୍ଥିତ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ମାତ୍ର ଗୃହ ସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ବୃଷ ରାଶି। ଦ୍ୱିତୀୟ ଚନ୍ଦ୍ରଜନିତ ନିଜର ଆଜ୍ଞାମାନଙ୍କ ସ୍ନେହ, ସହାନୁଭୂତି ଓ ଆଦର ଗୌରବ ଲାଭ କରିବେ। କର୍ମକ୍ଷେତ୍ରରେ ବନ୍ଧୁଙ୍କ କୁଟୀର ଚିନ୍ତାଧାରା ଅତିଷ୍ଠ କରିପାରେ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇବା କାରଣରୁ ଡାକ୍ତରଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। କ୍ଷତିରେ ଆଶଙ୍କା କରି ବ୍ୟବସାୟକୁ ସଙ୍କୁଚିତ କରିନେଇ ପାରନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ଧନଦୀପ ରାଶିରେ ରହିଥିବାରୁ ଅର୍ଥପ୍ରାପ୍ତି ସାଙ୍ଗକୁ କାର୍ଯ୍ୟସିଦ୍ଧି ଘଟିବ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଘରୋଇ ଆଲୋଚନା କ୍ଷେତ୍ରରେ ସାଧାରଣ କଥାରେ ମନ୍ଦ ମୁହଁ ଫେରାଇ ନେବାର ସମ୍ଭାବନାକୁ ମଧ୍ୟ ଏଡ଼ି ହେବ ନାହିଁ। ବ୍ୟବସାୟ, ପରିବହନ, ଯାତ୍ରା, ଆଲୋଚନା କ୍ଷେତ୍ର ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଅଷ୍ଟମସ୍ଥ ପାପଗ୍ରହ ଜନିତ ଆଜି ଅପ୍ରିୟ ସତ୍ୟ ଭାଷଣରୁ ସମସ୍ୟା ସୃଷ୍ଟି ସାଙ୍ଗକୁ ଦୂରଦର୍ଶିତା ବିଭିନ୍ନ କାର୍ଯ୍ୟକୁ ଅପଦସ୍ଥ ହୋଇପାରନ୍ତି। ରାଷ୍ଟ୍ରାଧିପତିଙ୍କ ସୁପ୍ରଭାବରୁ ଯୋଜନା ଆରମ୍ଭ ପାଇଁ ପରିବାରର ସହଯୋଗ ପାଇବେ। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ସମସ୍ୟା ଦୂର ହେବ। ବନ୍ଧୁଙ୍କ ମାଧ୍ୟମରେ ମୂଲ୍ୟବାନ ଦ୍ରବ୍ୟ ଲାଭ କରି ଖୁସି ହୋଇପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ଭାଗ୍ୟସ୍ଥାନରେ ଉଚ୍ଚସ୍ଥ ଗ୍ରହ ପ୍ରଭାବରୁ କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହେବେ। ଆବଶ୍ୟକତା ପୂରଣ ପାଇଁ କରଜ କରି କାମ ଚଳାଇ ନେବେ। ଆନୁଷ୍ଠାନିକ କାମ କିମ୍ବା ଧର୍ମାନୁଷ୍ଠାନ ଦିଗରେ ପ୍ରେରଣା ଲାଭ କରିବେ। ଅଫିସରେ ନୂତନ ଦାୟିତ୍ୱ ଗ୍ରହଣ କରି ପରିସ୍ଥିତି ବଶତଃ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଗ୍ରହ ଯୋଗୁରୁ କର୍ମକ୍ଷେତ୍ରର ଦୁରାବସ୍ଥା ବିଶେଷ ଉନ୍ନତି ଦେଖା ନ ଦେଲେ ମଧ୍ୟ ପରିସ୍ଥିତି ଶାନ୍ତ ରହିବ। ପାରିବାରିକ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ପୁରାତନ ରୋଗର ପୀଡ଼ା ବୃଦ୍ଧି ପାଇବ। ତେଣୁ ପୂର୍ବରୁ ସତର୍କ ରହିବା ଭଲ ହେବ। ପଡ଼ୋଶୀଙ୍କ ପରାମର୍ଶରେ ଅପପୂରଣ ଦିଗରେ ଚେଷ୍ଟିତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ଦୀର୍ଘ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବା ଯୋଗୁଁ ମାନସିକ ଶାନ୍ତି ଲାଭ କରିବେ। ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତା ଦେଖାଦେବାର ଆଶଙ୍କା ରହିଛି। ଆଗାମୀ ଆନୁଷ୍ଠାନିକ କାର୍ଯ୍ୟ ସକାଶେ ତତ୍ପରତା ବଢ଼ିପାରେ। ରଚନାତ୍ମକ କାର୍ଯ୍ୟ, ଗବେଷଣା, ସାହିତ୍ୟ ସାଧନା, ଶିଳ୍ପ ଓ କାରିଗରୀ କ୍ଷେତ୍ରରେ ପ୍ରଶଂସା ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ସଠିକ୍ ନିଷ୍ପତ୍ତି ନେବା ଯୋଗୁଁ ପ୍ରତ୍ୟେକ କାମରେ ସଫଳତା ମିଳିବ। ରାଜନୈତିକ, ଅର୍ଥନୈତିକ, ପ୍ରଶାସନ ଓ ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। କୋଣଭାବସ୍ଥ ଗ୍ରହ ପ୍ରଭାବରୁ ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବା ହେତୁ ଭରଣା ପାଇଁ ବିକଳ୍ପ ବ୍ୟବସ୍ଥା କରିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ଗୁରୁଙ୍କ ସୁବୁତ୍ୟ କାରଣରୁ ପରିସ୍ଥିତି କ୍ରମଶଃ ଭଲ ଦିଗକୁ ଗତି କରୁଥିବାର ଅନୁଭବ କରିବେ। ଯାହା ଚାହୁଁଛନ୍ତି ତାହା ପାଇବେ, କିନ୍ତୁ ଭାବିଚିନ୍ତି ନ କଲେ ପରେ ଅନୁତାପ କରିବାକୁ ପଡ଼ିପାରେ। ଆର୍ଥିକ ଅନଟନ ଲାଗି ରହିଥିଲେ ମଧ୍ୟ ପରିସ୍ଥିତିକୁ ସମ୍ଭାଳି ନେବେ। ଅବହେଳିତ କାମ ସକାଶେ ନିଜକୁ ଉତ୍ତରଦାୟୀ ହେବାକୁ ପଡ଼ିବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଚନ୍ଦ୍ର ଷଷ୍ଠ ସ୍ଥାନରେ ଥିବାରୁ ଭୁଲ ବୁଝାମଣା ଜନିତ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବୃହସ୍ପତିଙ୍କ ସୁବୁତ୍ୟ ଯୋଗୁଁ ନୂଆ ଯୋଜନା କାର୍ଯ୍ୟକାରିତାକୁ ଗୁରୁତ୍ୱ ଦେବେ। ଧନିଷ୍ଠା ଅଯଥା ଗୁଡ଼ାଏ କଥା ଆଶଙ୍କା କରି ମାନସିକ ସ୍ତରରେ ଅସୁସ୍ଥତା ଅନୁଭବ କରିବେ। ଆନୁଷ୍ଠାନିକ କାମରେ କିମ୍ବା ସଭା ସମିତିରେ ପ୍ରଶଂସିତ ହୋଇପାରନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପରସ୍ପର ବିରୁଦ୍ଧାତ୍ମକ ଗ୍ରହଜନିତ ଇଚ୍ଛା ବିରୁଦ୍ଧରେ କୌଣସି କାମ କରିବାକୁ ପଡ଼ିପାରେ। ଘର ଲୋକମାନଙ୍କ ଦ୍ୱାରା ମିଥ୍ୟା ଗୁଜବ ପ୍ରତି ମନ ଦିଅନ୍ତୁ ନାହିଁ। ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୁ ଦେଇ ଅପଦସ୍ଥ ହୋଇପାରନ୍ତି। କେତେକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ପଡ଼ିବ। ଆଜିର ଅନ୍ତିମ ରାଶି ମୀନ ରାଶି। କେନ୍ଦ୍ରସ୍ଥ ଚନ୍ଦ୍ର ପ୍ରଭାବରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅବଶ୍ୟ ପାଇବେ। ଆପଣଙ୍କ ମିତ୍ର ବନ୍ଧୁମାନେ ଅସହଯୋଗ କିମ୍ବା ଇଚ୍ଛା ପୋଷଣ କରିପାରନ୍ତି। ସଭା ସମିତିରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରନ୍ତି। ବ୍ୟବସାୟ, ଯୋଗାଯୋଗ, ପରିବହନରେ ଉନ୍ନତି କରିବେ। ସହକର୍ମୀଙ୍କ ସହାୟତାରେ ଆଶା କରୁଥିବା ଜିନିଷଟି ପାଇ ଖୁସି ହୋଇଯିବେ। ଏହା ଥିଲା ଆଜିର 12ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଥିଲା ଶୁଭମୟ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏ ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରି ଅଲରେ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।